ଏକ ଜଙ୍ଗଲରେ ଠେକୁଆ ଏବଂ କଇଁଚ ସାଥିରେ ରହୁଥିଲେ। ସେମାନେ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଅନେକ ଦିନରୁ ସେମାନେ ବହୁତ ଖୁସିରେ ରହୁଥିଲେ। କିନ୍ତୁ ଦିନେ ସେମାନଙ୍କର ଏକ ନିଆରା ଧାରଣା ଆସିଲା। ଠେକୁଆ କଇଁଚକୁ କହିଲା, ମୋର ପ୍ରିୟ ବନ୍ଧୁ, ମୁଁ ଏବେ ଅନୁଭବ କରୁଛି ଯେ ଆମର ଏକ ନିଜର ଘର ହେବା ଉଚିତ। କଇଁଚ ହସି ହସି କହିଲା, କେମିତି? ଠେକୁଆ ଉତ୍ସାହର ସହିତ ଉତ୍ତର ଦେଲା, ଆମେ ଏକ ସୁନ୍ଦର ଘର ନିର୍ମାଣ କରିବାକୁ ଚିନ୍ତା କରିବା ଉଚିତ। ତୁମେ ଏକ କାଠ ଫାଳ ନେଇ ଆସ ଏବଂ ମୁଁ ଏହାକୁ ନିର୍ମାଣ କରିବାରେ ତୁମକୁ ସାହାଯ୍ୟ କରିବି। କଇଁଛ ଖୁସିରେ ଯାଇ ଅନେକ ଗୁଡ଼ିଏ କାଠ ଫାଳ ନେଇ ଆସିଲା ଏବଂ ଠେକୁଆ ସେଥିରେ ଏକ ସୁନ୍ଦର ଘର ନିର୍ମାଣ କଲା। ଘରଟି ନିର୍ମାଣ ସରିଲା, କିନ୍ତୁ କଥାଟି ହେଲା ଘରଟି ବହୁତ ଛୋଟ ଥିଲା। କଇଁଛ ଠେକୁଆକୁ କହିଲା, ଏହି ଘରଟି ବହୁତ ଛୋଟ। ମୁଁ ଏଥିରେ ଫିଟ୍ ହୋଇ ରହିପାରିବି ନାହିଁ। ଠେକୁଆ ହସି ହସି କହିଲା, ଏହି ଘର ଆମ ଦୁହିଁଙ୍କର, ଯେଉଁଠାରେ ଆମେ ଏକାଠି ସମୟ ବିତାଇ ପାରିବା ଏବଂ ଆମର ଏହି ବନ୍ଧୁତାର ସାହାଯ୍ୟରେ ଆମେ ଆମର ଘରକୁ ଅଧିକ ବିସ୍ତାର କରିପାରିବା। କଇଁଛ ବୁଝିଗଲା ଯେ ଏହି ଘର କେବଳ ତାର ନୁହେଁ, ଠେକୁଆର ମଧ୍ୟ ଅଟେ। ସେମାନେ ଏକାଠି ମିଶି ଘରକୁ ବଡ କରିବା ଏବଂ ଘରର ସବୁ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ସେମାନଙ୍କ ଘର ବହୁତ ବଡ ଏବଂ ସୁନ୍ଦର ହୋଇଗଲା। ସେମାନେ ନିଜ ଘରେ ଖୁସିରେ ରହିଲେ ଏବଂ ପରସ୍ପରକୁ ସାହାଯ୍ୟ କରୁଥିଲେ। ଏହି କାହାଣୀରୁ ଆମେ ଶିଖୁ ଯେ ବନ୍ଧୁତା ଏବଂ ସହଭାଗିତାରେ ପରସ୍ପରକୁ ସାହାଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଅନ୍ୟମାନଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଆମେ ଆମର ଲକ୍ଷ୍ୟ ପୂରଣ କରିପାରିବା ଏବଂ ଯଦି ଆମେ ପାରସ୍ପରିକ ସହଯୋଗ ସହିତ କାର୍ଯ୍ୟ କରୁ, ଆମର ଲକ୍ଷ୍ୟ ହାସଲ କରିବାର ସମ୍ଭାବନା ବଢ଼ିଯାଏ। ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।